December. नमस्कार जनाई माँ मानक एवं प्रथम विश्व ओडिया साहित्य सम्मेलन समस्त कार्यकर्ता प्रणाम जनाई बाणी कवि सबुज साहित्य लेखक ये नयागढ़ माटी अर्जुन चरण मारी घरटा बड़देश हरिपुर बारटा राशि सातटा बार ता भितरु मर्यादा पुरुषोत्तम रघुनाथ उत्पत्ति अच्छा धनु धारी हे रवि वंश नायक धनु धारी हे रवि वंश धारी है रवि वंश नायक धनु धारी है रवि वंश
ରବି ଯାଇକି ସୂର୍ଯ୍ୟ ସୂର୍ଯ୍ୟ ମନୁଷ୍ୟ ଠାକୁର ହେବେ ବଞ୍ଚିଆଲା ପୁରୁଷୋତ୍ତମ ରଘୁନାଥ। ଆଚ୍ଛା ମକର ଧ୍ୱଜ ପିତା ବିନାୟକ। ହଁ ରାଶି ଆସିଲା ମକର ମକର ଧ୍ୱଜର ପିତା ହେଲେ ହନୁମାନ। ହନୁମାନ। ତାଙ୍କୁ ଗତିଲାଭ କରିଥିଲେ କିଏ ସେ? କିଏ ସେ? ସେଇ ବଞ୍ଚିଆଲା ପୁରୁଷୋତ୍ତମ ରଘୁନାଥ। ହଁ କୁମ୍ଭକର୍ଣ୍ଣ ଅଗ୍ରଜ ମଦବାଟୁ କୁମ୍ଭକର୍ଣ୍ଣର ଅଗ୍ରଜ ହେଲେ ଆପଣ ତାକୁ ମର୍ଦ୍ଦନ କରିଥିଲେ କିଏ? କିଏ ସେ? ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ। ଆଚ୍ଛା ଆଚ୍ଛା କୁମ୍ଭକର୍ଣ୍ଣ ଅଗ୍ରଜ ମଦବାଟୁ ଆଚ୍ଛା ଆଚ୍ଛା ଆସିବ ଭାର କଣ ମଙ୍ଗଳ ରାଶି ଆସିବ କଣ ସକ୍ରଲମ୍ବଟ ଗୁରୁ ଦଶାରେ ପଣ୍ଡିତେ ଗୁରୁ ଦଶାରେ ପରସନ ପଶୁରିନି ଅହଜାବାରେ ମଧୁମା ଶ୍ରୀରାମୂର୍ତ୍ତି ହୁଏ ଲମ୍ବାରା ଆଚ୍ଛା ଆଚ୍ଛା
ଭିତରେ ଆସିଛି ଆଜି। ଏଣୁ ମୋର ଏଇ ବଂଶାଦୀନ ଥିବା ସମସ୍ତଙ୍କର କାର୍ଯ୍ୟକର୍ତ୍ତା ମାନଙ୍କର ସେଇ ନେତ୍ରାଧିପୁର ଠାକୁର ରଘୁନାଥ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆଲୁ ଏକ ବାର। ଧନ୍ୟବାଦ।